ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ତ ଭେଣ୍ଡିକୁ ସବୁବେଳେ ଭାଜିକି ଖାଉଛେ। ଆଜି କିନ୍ତୁ ଆମେ ଗୋଟା ଭେଣ୍ଡିରେ ସୋରିଷ ମସଲାର ଷ୍ଟଫିନ୍ ଦେଇକି ଭେଣ୍ଡିକୁ ଭାଜିବା। ଆଉ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଭେଣ୍ଡିକୁ ପାଣିରେ ଭଲ ଭାବରେ ଧୋଇ ରଖିବା ଆଉ ସୋରିଷ ମସଲାରେ ଅଳ୍ପ ଲୁଣ, ହଳଦୀ, ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିଶାଇ ସାରିବା ପରେ କଡ଼େଇରେ ଆମେ 1 ସ୍ପୁନ୍ ତେଲ ଗରମ କରିକି ସୋରିଷ ମସଲାକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେବା ପରେ ଆମେ ଭେଣ୍ଡିକୁ କାଟିବା। ଭେଣ୍ଡିକୁ ଏମିତି ତାର ଦୁଇ ସାଇଡ଼କୁ କାଟିକି ଫୋପାଡ଼ି ଦେବା ଆଉ ଭେଣ୍ଡିର ମଝି ପାର୍ଟକୁ ଏମିତି ଛୁରୀ ସାହାଯ୍ୟରେ କଟ୍ ଲଗେଇକି ଭେଣ୍ଡିରେ ସୋରିଷ ମସଲାର ଷ୍ଟଫିନ୍କୁ ଦେବା। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଆଉ ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ପେଜ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ, ଫଲୋ କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଆଗକୁ ଏମିତି ମୋର ନୂଆ ନୂଆ ରେସିପି ଦେଖିବାକୁ ପାଇପାରିବେ। ଆପଣମାନେ ଏହି ଉପାୟରେ ଭେଣ୍ଡିକୁ ଘରେ ନିଶ୍ଚୟ ଭାଜିବେ। ଦେଖିବେ, ଏଇ ଭେଣ୍ଡି ଭଜାଟି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଏଇ ଭେଣ୍ଡି ଭଜା ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଆମେ ଏମିତି ସବୁତକ ଭେଣ୍ଡିକୁ କଟ୍ ଲଗେଇକି ସୋରିଷ ମସଲାର ଷ୍ଟଫିନ୍ ଦେଇଦେବା। ଏବେ ଆମେ ତାୱାରେ ଅଳ୍ପ ତେଲ ଗରମ କରିବା ଆଉ ଭେଣ୍ଡିକୁ ଦେଇକି ଫ୍ରାଏ କରିବା। ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଫ୍ରାଏ କରିବା। ଲୋ ଟୁ ମିଡ଼ିୟମରେ ରଖିକି ଫ୍ରାଏ କରିବା ଦ୍ୱାରା ଭେଣ୍ଡିଟି ଭଲ ଭାବରେ ଫ୍ରାଏ ହେଇଯିବ। ଏହି ଭେଣ୍ଡି ଭଜାଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଯଦି ଥରେ ଭାଜୁଛନ୍ତି, ବାର ବାର ଏମିତି ହିଁ ଭାଜିବାକୁ ଆପଣମାନଙ୍କର ଇଚ୍ଛା ହେବ। କିଛି ସମୟ ପରେ ଭେଣ୍ଡିର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖିପାରୁଥିବେ, ଭେଣ୍ଡିଟି କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ପୁଣି ଆଉ କିଛି ସମୟ ପରେ ଭେଣ୍ଡି ଭଲ ଭାବରେ ଭାଜି ହେଇଯାଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖାହେବି ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।